ନମସ୍କାର ବନ୍ଧୁଗଣ, ଗୋଟେ କଥା କହିବି, ମନେ ରଖିଥାନ୍ତୁ, ଜୀବନରେ ଏହି ଲୋକଙ୍କୁ କେତେବେଳେ ବି କେଉଁ ପରିସ୍ଥିତିରେ ଆପଣ ଅସମ୍ମାନ କରନ୍ତୁ ନାହିଁ। ସେମାନେ ହେଲା କିଏ କିଏ? ମନେ ରଖିଥାନ୍ତୁ, ତୁମକୁ ଯିଏ ଜନ୍ମ ଦେଇଛନ୍ତି ସିଏ ହେଉଛନ୍ତି ବାପା ମା'। ବାପା ମାଆଙ୍କୁ କେତେବେଳେ ବି କେଉଁ ପରିସ୍ଥିତିରେ ବି ଅସମ୍ମାନ କରନ୍ତୁ ନାହିଁ। ସେକେଣ୍ଡରେ, ତୁମ ସହିତ ଯିଏ ଜନ୍ମ ହୋଇଛନ୍ତି ବା ତୁମର ଭାଇ ବା ଭଉଣୀ, ଏମାନଙ୍କୁ କେଉଁ ପରିସ୍ଥିତିରେ ବି ଅସମ୍ମାନ କରନ୍ତୁ ନାହିଁ। ଥାର୍ଡ଼ରେ ମନେ ରଖିଥାନ୍ତୁ, ସଦାବେଳେ ତୁମଠୁ ଯେ ଜନ୍ମ ନେଉଛି ତୁମ ପିଲା, ସେମାନଙ୍କୁ କେଉଁ ପରିସ୍ଥିତିରେ ବି କେଉଁ ଜାଗାରେ ବି ଅସମ୍ମାନ କରନ୍ତୁ ନାହିଁ। ଏବଂ ଚତୁର୍ଥରେ ମନେ ରଖିଥାନ୍ତୁ, ତୁମ ଆଖପାଖରେ ଥିବା ବୁଦ୍ଧିଜୀବୀ ବା ଜ୍ଞାନୀ ଲୋକଟାକୁ କେତେବେଳେ ଅସମ୍ମାନ କରନି। ପଞ୍ଚମରେ ମନେ ରଖିଥାନ୍ତୁ, ସଦାବେଳେ ଖରାପ ପ୍ରକୃତିର ନାରୀକୁ କେତେବେଳେ ବି ତା ମୁହଁରେ ଅସମ୍ମାନ କରିବେନି। ଖରାପ ପ୍ରକୃତିର ନାରୀମାନେ ସେ କେତେବେଳେ ବି ତୁମକୁ ହଇରାଣ କରିଦେବେ। ଆଉ ଷଷ୍ଠରେ ମନେ ରଖିଥାନ୍ତୁ, ତୁମ ପଡ଼ିଶା ଘର ଲୋକମାନଙ୍କୁ ସଦାବେଳେ ସମ୍ମାନରେ କଥା ହୁଅନ୍ତୁ, ଦେଖିବେ ସଦାସର୍ବଦା ଖୁସିରେ ରହିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଭିଡ଼ିଓରେ କିଛି ଭୁଲ ଥିବ କ୍ଷମା କରିବେ। ଜୟ ଜଗନ୍ନାଥ। ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ।